ପଡ଼ାରୁ କହୁଥିଲି। ଆଉ ମୁଁ ଆଜି ପ୍ରମିଳା ତ୍ରିବେଣୀ ମା ପାଖକୁ ଆସିଥିଲି ସମାଜସେବୀ ପାଖକୁ। ମୋତେ ସାନ୍ତ୍ୱନା ଦେଇଛନ୍ତି, ଫାର୍ଷ୍ଟ କାଉନସେଲିଂ କରିବେ, କାଉନସେଲିଂ ପରେ ଯାହା କିଛି ଆଇନ ଅନୁସାରେ ହେବ ତାହା ମୁଁ ଯୁଦ୍ଧ କରିବି। ଆଉ ଆଉ ଯେଉଁ ସୋସିଆଲ ମିଡ଼ିଆରେ ମୋ ନ୍ୟୁଜ୍ ବାଲାମାନେ ଯେଉଁ ହେଲ୍ପ କରିଥିଲେ, ଆଉ ପୋଲିସ ଉପସ୍ଥିତ ବହୁତ ହେଲ୍ପ କରିଥିଲେ, ଆଉ ସାହିରେ କିଛି ଭଦ୍ରଲୋକ ମୋର ହେଲ୍ପ କରିଥିଲେ, ମୁଁ ତାଙ୍କ ପାଖରେ ଋଣୀ, ଚିରଋଣୀ। ଆଉ ଏତିକି ମୁଁ ମହିଳା କମିଶନରେ ମୋର କେସ୍ ଥାଇକିରି ବି ମୋ ଶାଶୁ ଶ୍ୱଶୁର ଲୋକ ଆଇନକୁ ଅମାନ କରିକି ପୁଅକୁ ଅନ୍ୟ ଜାଗାରେ ବାହାଘର କରିଦେଉଛନ୍ତି। ସେ ବାହାଘର ବନ୍ଦ କରାଯିବ ବୋଲି ମୁଁ ଆଜି ଆଶ୍ରୟ ଆସି ନେଇଛି ହାରାସମେଣ୍ଟ ହେଇକିରି। ଆଉ ଏତିକି ମୁଁ କହିକିରି ଅନୁରୋଧ କରି କହୁଛି। ପଡ଼ାରୁ କହୁଥିଲି। ଆଉ ମୁଁ ଆଜି ପ୍ରମିଳା ତ୍ରିବେଣୀ ମା ପାଖକୁ ଆସିଥିଲି ସମାଜସେବୀ ପାଖକୁ। ମୋତେ ସାନ୍ତ୍ୱନା ଦେଇଛନ୍ତି, ଫାର୍ଷ୍ଟ କାଉନସେଲିଂ କରିବେ, କାଉନସେଲିଂ ପରେ ଯାହା କିଛି ଆଇନ ଅନୁସାରେ ହେବ ତାହା ମୁଁ ଯୁଦ୍ଧ କରିବି। ଆଉ ଆଉ ଯେଉଁ ସୋସିଆଲ ମିଡ଼ିଆରେ ମୋ ନ୍ୟୁଜ୍ ବାଲାମାନେ ଯେଉଁ ହେଲ୍ପ କରିଥିଲେ, ଆଉ ପୋଲିସ ଉପସ୍ଥିତ ବହୁତ ହେଲ୍ପ କରିଥିଲେ, ଆଉ ସାହିରେ କିଛି ଭଦ୍ରଲୋକ ମୋର ହେଲ୍ପ କରିଥିଲେ, ମୁଁ ତାଙ୍କ ପାଖରେ ଋଣୀ, ଚିରଋଣୀ। ଆଉ ଏତିକି ମୁଁ ମହିଳା କମିଶନରେ ମୋର କେସ୍ ଥାଇକିରି ବି ମୋ ଶାଶୁ ଶ୍ୱଶୁର ଲୋକ ଆଇନକୁ ଅମାନ କରିକି ପୁଅକୁ ଅନ୍ୟ ଜାଗାରେ ବାହାଘର କରିଦେଉଛନ୍ତି। ସେ ବାହାଘର ବନ୍ଦ କରାଯିବ ବୋଲି ମୁଁ ଆଜି ଆଶ୍ରୟ ଆସି ନେଇଛି ହାରାସମେଣ୍ଟ ହେଇକିରି। ଆଉ ଏତିକି ମୁଁ କହିକିରି ଅନୁରୋଧ କରି କହୁଛି।